ରକ୍ଷ ଛାତ୍ରଛାତ୍ରୀ ଉପକାର ପାଇବେ ସବୁ ଏଲିଜିବଲ ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ ସୁବିଧା ପାଇବେ ତୁମମାନଙ୍କୁ ଉଚ୍ଚ ଶିକ୍ଷାର ସ୍ୱପ୍ନ ପୂରଣ ହେବ ଜୀବନର ଲକ୍ଷ୍ୟ ହାସଲ ପାଇଁ ଶକ୍ତି ମିଳିବ ଆମେ ସମସ୍ତେ ମିଶି ଗଢ଼ିବା ନୂଆ ଓଡ଼ିଶା ମୁଁ ତୁମ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ବନ୍ଦେ ଉତ୍କଳ ଜନନୀ ଜୟ ଜଗନ୍ନାଥ ଏବେ ପାଖରେ ଆସ ସମସ୍ତ ଆପଣମାନଙ୍କ ଆକାଉଣ୍ଟକୁ ଆପଣ SMS ପାଇବେ କିଛି ଟାଇମ୍ ପରେ ଆଉ ଟଙ୍କା ବି ଆସିବ ଆସ ଏ ସମସ୍ତ ମିଶିକି କରିବା ହାତ ରଖ ହାତ ରଖ ରେଡି ଜୟ ଜଗନ୍ନାଥ ଆସିଯିବ ଟିକେ ମେସଅପ୍ କରିଦେଲେ ମ୍ୟାଡ଼ାମ୍ ଏବେ ଆସିଗଲା ଜୟ ଜଗନ୍ନାଥ ଆପଣ କଲେଜ ନା ଆସିବ ଥ୍ୟାଙ୍କ ୟୁ ପିଲାମାନେ ରହିବ ଦେଖିବ ଆପଣଙ୍କର କଲେଜକୁ ଦେଖିବେ ଆଉ କେତେ ଟଙ୍କା ଆସିଛି କେଉଁ କେଉଁ କଲେଜକୁ ବି ଜଣାପଡ଼ିବ ଏଥିରୁ ଦେଖିବେ ସ୍କ୍ରିନ୍ଟା ଠିକ ଅଛି